ସେଭଳି ଗଜପତିରେ ଦିନକୁ ଦିନ ବଢ଼ି ଚାଲିଛି ଗଞ୍ଜେଇ ବେପାର, ଯାହାପାଇଁ ଗଜପତିରୁ ଗଞ୍ଜେଇ କାରବାରର ମୂଳୋତ୍ପାଟନ କରିବା ପାଇଁ ଜାରି ରହିଛି ଅପରେସନ ଗ୍ରୀନ ହଣ୍ଟ। ମୋହନା ପୋଲିସ ପକ୍ଷରୁ ଶନିବାର ଚାନ୍ଦିପୁଟ ପଞ୍ଚାୟତ ତରାମାଳ ଗାଁ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ପ୍ରାୟ 40 ଏକରରୁ ଉର୍ଦ୍ଧ୍ୱ ଜମିରେ ହଜାର ହଜାର ସଂଖ୍ୟାର ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଉଛି। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 40 କୋଟି ଟଙ୍କା ହେବ। ଏ ସୂଚନା ଦେଇଛନ୍ତି ମୋହନା ଆଇଆଇସି ସୁଜିତ ନାୟକ।